ପାଣିରେ କିଛି ଅଂଶ ଗରମ ଲାଗୁଛି କଣ ପାଇଁ? ଗରମ ହଉଛି ତ ସେଇଥିପାଇଁ। ପାଗଳ ଭାବିଲୁ ଶଳା ପୁଲ ଭିତରେ ପରିସ୍ରା କରୁତୁ ଲାଜ ଲାଗୁନି? ଆରେ ଆରେ ନା ମାନେ ଜୋରରେ ପରିସ୍ରା ମାଡୁଥିଲା ତ ସେଇଥିପାଇଁ। କି ଗନ୍ଧିଆ ଟାକିଲ ପାଣି ଭିତରେ ପରିସ୍ରା କରୁଛୁ? ପାଣିଟା କେମିତି ଗରମ ଗରମ ଲାଗୁଛି ନା ମତେ ଭାରି ବଢିଆ ଲାଗୁଛି। ଇଲୋ ବାବା ଲୋ ନିଜ ପରିସ୍ରା ପିଇଦେଲି ପୁଣି ବ୍ରଶ କରିବାକୁ ପଡିବ ନହେଲେ ମୁହଁଟା ପରିସ୍ରା ଗନ୍ଧ କରିବ। ଏ ଭାଇ ମତେ ଟିକେ ଦେ। ହେ ବାଣ୍ଡ ମୁଁ ଦେବିନି। ତୋ ଭଳିଆ ଗୋଟେ ଖାନଦାନୀ ଭିକାରୀ ମୁଁ କେବେ ବି ଦେଖିନି ଜାଣିଛୁ? ଏ ଭାଇ ଲାଳ ପଡି ଯାଉଛି ତ ମତେ ଟିକେ ଦେ। ଖାଇବା ଦେଖିଲେ ତ ମୁହଁରୁ ଲାଳ ପଡେ ନା ମୁଁ ଏଇଠୁ ଜମାରୁ ଦେବିନି। ଏମିତି କହନି ଭାଇ ମୁଁ ବା ତ ଭାଇ। ଶଳା ନିଜକୁ ଭାଇ କହି ଖାଇବା ସବୁ ମୋର ଦିଏ ଖାଇ। ଦେଖ ବାଳ କୋଉ ଭଳିଆ ଲାଳ ପକଉଛି ତ ମୁଁ ଖାଇଲେ ବି ମୋ ପେଟ ଖରାପ ହେଇଯିବ। ତାହେଲେ ମତେ ଟିକେ ଦେ ନା। ଏ ଭାଇ ୟା ଉପରେ ମୋର ନଜର ହଟୁନି ଟିକେ ଖାଇକି ଦେଖିବି। ବାଳ ବହୁତ ସମୟ ଧରି ଦେଖୁଛି। ଏ ଭାଇ ମତେ ଟିକେ ଖାଇବାକୁ ଦିଏ ନା ଭାଇ। ବାଳ ଦେବି ତତେ। ମୋ ପାଇଁ ଟିକେ ରଖ ଭାଇ। ମୋ ଖାଇବା ମୁଁ ତ ଖାଇବି। ଏଇଟା କଣ ତୋର ମୋର ଫ୍ରେଣ୍ଡସିପ? ଏ ବାଳ କାନ ପାଖରେ ନା ଚିତ୍କାର କରି ଦୂରେଇ ଯା। ମୁଁ ବି ଟିକେ ଖାଇ। ହଟ୍ ଦୂରେଇ ଯା। ଦେ ବାଳ ଖାଇଲୁ ତ ଖାଇବା ମତେ ଗୋଟେ 10 ଟଙ୍କା ଦେ। ନାଇଁ ପଳା। ଏଇଟା କିନ୍ତୁ ଅଧିକା ହେଇଯାଉଛି ଭାଇ। ଶଳା ଭିକାରୀ। ତୋ ବୋପା ଭିକାରୀ। ତ ଚଉଦ ପୁରୁଷ ଭିକାରୀ। କଣ କହିଲୁ? ତୁ ଠିକ ଶୁଣିଛୁ। କାମୁଡି ମାରିଦେବି କିନ୍ତୁ ମୁଁ। ତାହେଲେ ତତେ ପଇସା କିଏ ଦବ?